ହ୍ୟାଲୋ ଭାଇମାନେ କ'ଣ ସବୁ ଭଲ ତ? ମୁଁ ହେଉଛି ସତ୍ୟବ୍ରତ। ଆପଣମାନେ ବହୁତ ଲୋକ କମେଣ୍ଟ ବି କରିଛନ୍ତି ଯେ ଭାଇ ଆଗକୁ ଆଉ ଭିଡ଼ିଓ କାହିଁ ଆସୁନି, ଆଗକୁ ଭିଡ଼ିଓ ଆସିବ ନା ଆସିବନି, ବ୍ଲଗ୍ କାହିଁ ଆଉ ବନାଉନାହାନ୍ତି। ତା'ର ମେନ୍ ରିଜନ୍ ହେଉଛି ଯେ ମୁଁ ଏବେ ଯେହେତୁ ଡିପ୍ଲୋମା କରୁଛି ତ ମୋର ସେମିଷ୍ଟର ଏକ୍ଜାମିନେସନ୍ ଏବେ ବାସ୍ ଚାଲିଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ବାସ୍ ଏକ୍ଜାମ୍ ପାଇଁ ଟିକେ ପ୍ରିପାରେସନ୍ କରୁଥିଲି, କାରଣ ମୁଁ ଆଗରୁ ବେଶୀ ପଢ଼ାପଢ଼ି କରିନଥିଲି। ବାସ୍ ଏଇ ଏକ୍ଜାମ୍ ଷ୍ଟାର୍ଟିଂର 10 ଦିନ 6-7 ଦିନ ପୂର୍ବରୁ ମୁଁ ପଢ଼ାପଢ଼ି ଷ୍ଟାର୍ଟ କଲି, ତ ସେଥିପାଇଁ ମୁଁ ସେ ସମୟରେ ବେଶୀ ଟିକେ ପଢ଼ା ଉପରେ ଫୋକସ୍ କରୁଥିଲି। ବାସ୍ ଦେଖିବା ରେଜଲ୍ଟ ଯାହା ହଉ, ସେଥିରେ କିଛି କଥା ନାହିଁ। ତ ବାସ୍ ସେଇ ସବୁ କାରଣ ପାଇଁ ମୁଁ ଭିଡ଼ିଓଟିକୁ ଆପଣଙ୍କ ପାଖରେ ଅପଲୋଡ଼ କରିପାରୁନଥିଲି। କିନ୍ତୁ ବଟ୍ କାଲି ଆମର ଏକ୍ଜାମ୍ ସରିଯାଇଛି, ତ ସେଥିପାଇଁ ପୁରା ବହୁତ ଖୁସି ମୁଁ ଅଛି ଯେ ମୁଁ ପୁଣି ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରିବି। ଏବେ ପ୍ଲାନ୍ ବି ଅଛି ବହୁତ ବହୁତ ନୂଆ ଜାଗା ଯିବା ପାଇଁ, ତ ସେଥିପାଇଁ ବହୁତ ଖୁସି ଏକ୍ସାଇଟମେଣ୍ଟ ଲାଗୁଛି ଯେ ନୂଆ ଜର୍ଣ୍ଣି କରିବା ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା। ତ ବହୁତ ଖୁସି ଲାଗୁଛି। ତ ଏବେ ପୁଣି ଥରେ ସେଇଭଳିଆ ମୋର ବ୍ଲଗ୍ ଚାଲିବ, ପୁଣି ଥରେ ରେଗୁଲାର ଅପଲୋଡ଼ ହେବ ଭିଡ଼ିଓରେ। ବାସ୍ ଖାଲି ଆପଣମାନଙ୍କୁ ଏତିକି ଅନୁରୋଧ, ବାସ୍ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ମୋର ନୂଆ ନୂଆ ଜର୍ଣ୍ଣିରେ, ମୋ ସହିତ ରହିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଟାଟା।